ଫାଷ୍ଟ ପାର୍ଟରେ କ'ଣ ପଢ଼ିଲେ? ଆଭରେଜ ମାନେ, ଆଭରେଜ ମାନେ ଅଲ୍ ଆର୍ ସେମ୍, ସମସ୍ତେ ସେମ୍, କିନ୍ତୁ ଆକ୍ଚୁଆଲି ସମସ୍ତେ ସମାନ ନଥାନ୍ତି, ହେଲା। ଏମିତି ଏକ୍ଜାମ୍ପଲ୍ କ'ଣ ଥିଲା, 2, 4, 6, 8, 10 ନେଇଥିଲେ, ଏମାନଙ୍କର ଆଭରେଜ କ'ଣ ଥିଲା, 6। ସମସ୍ତେ ସମାନ ଅଛନ୍ତି କି? ସମାନ ନାହାନ୍ତି, କିନ୍ତୁ ଆମେ ପ୍ରୁଫ୍ କରିଥିଲେ କ'ଣ, ସମସ୍ତେ ସମାନ ବୋଲି। କେମିତି ସମାନ ବୋଲି ଦେଖନ୍ତୁ, ମନେ ପକାନ୍ତୁ ଆଉ ଥରେ, ହେଲା। 2 କେତେ କମ୍ ଅଛି 6ଠାରୁ? 4। କେତେ କମ୍ ଅଛି? -2, ହେଲା। 6 6 ଭିତରେ ଡିଫରେନ୍ସ କେତେ? 0। ଏମାନଙ୍କର କେତେ ଅଧିକା ଅଛି? 2। ଏ ଅଧିକା କେତେ ଅଛି? 4, ହେଲା। ତ କ'ଣ କରିବ ନା, 10 10 କ'ଣ କରିବ, 10 ତାର 4 ଯେହେତୁ ଅଧିକା ଅଛି, 6 କ'ଣ କରିବ, ମାଗିବ ତା'ଠାରୁ 4। 6 4 ନେଇଗଲା, ହେଲା। ତାର ଏଇ 4ଟା କ'ଣ କରିବ, ସେ ଯାହାର 4 କମ୍ ଅଛି 2କୁ ଦେଇଦେବ, ହେଲା। କ'ଣ ହେଲା, 6। ପୁଣି କ'ଣ କରିବ, 6 8 8 6ଠାରୁ କେତେ ବେଶୀ ଅଛି, 2 ବେଶୀ ଅଛି, ତ 2କୁ କ'ଣ କରେ, 6 ମାଗିବ ପୁଣି 4କୁ ଦେଇଦେବ। ଦେଲା ପରେ କେତେ ହେଲା, 6। ଏ କେତେ ଅଛି, 6 8, ଯେହେତୁ 2 ଅଲରେଡ଼ି ଦେଇଦେଇଛି, ତା ପାଖରେ କେତେ ରହିଲା, 6। 10 ଯେହେତୁ 4 ଅଲରେଡ଼ି ଦେଇଦେଇଛି, କେତେ ହେଇଗଲା ତାର 6, ତାମାନେ କ'ଣ ସମସ୍ତେ ଇକ୍ୱାଲ, ବୁଝିପାରିଲେ? ତ ତାମାନେ କ'ଣ ସମସ୍ତେ ସମାନ, କିନ୍ତୁ ଆକ୍ଚୁଆଲି ସମସ୍ତେ ସମାନ ଅଛନ୍ତି କି? ଏ 2 ଅଛି, କିନ୍ତୁ ଆମେ ଧରିଲେ କ'ଣ, ଏ ବି 6, ଏ ବି 4 ଅଛି, ଆମେ ଧରିଛେ କେତେ, 6। ଏ ବି 6, ଏ ବି 6, ଏ ବି 6। ଆପଣ ଏହାର ଯେଉଁ ଆପଣ ଭଲକି ବୁଝି, ଯେତେବେଳେ ଆମେ ପ୍ରୋବ୍ଲେମ୍ କରିବା, ଏଇ ଯେଉଁ ଆମେ ସମାନ ଯେଉଁ ଧରୁଛେ ସମସ୍ତଙ୍କୁ, ହେଲା, ତାର ବେନିଫିଟ୍ଟା ଜାଣିପାରିବେ, ହେଲା, ତାର ବେନିଫିଟ୍ଟା ଜାଣିପାରିବେ। ଏବେ କ'ଣ କରିବା ନା, ହେଲା, ଏବେ ଗୋଟେ ମୁଁ କୋଶ୍ଚିନ୍ ଦେବି, ଆପଣ କରିବେ, ହେଲା। କୋଶ୍ଚିନ୍ ହେଲା, ମନେକର ମୁଁ ଦେବି, ଗୋଟେ ଅଛି, 2 ଅଛି, 3 ଅଛି, 4, 6, ଏଠି କିଛି ନାହିଁ, ହେଲା, 8 ଅଛି। ପଚାର, ଏମାନଙ୍କର ଆଭରେଜ କେତେ ଦିଆହେଇଛି, ଆଭରେଜ କେତେ ଦିଆହେଇଛି, ମନେକର ଏମାନଙ୍କର ଆଭରେଜ ଦିଆହେଇଛି 5। କୋଶ୍ଚିନ୍ କୋଶ୍ଚିନ୍ ପଡ଼ିବ ଏଇଠି, ତେବେ କେତେ ଥିବ, ହେଲା। ଆପଣ କ'ଣ କରିବେ, ମୁଁ କ'ଣ କହିଛି ଆଗରୁ, ଏମିତି ଯଦି ପ୍ରୋବ୍ଲେମ୍ ଥିବ, ଆପଣ କ'ଣ କ'ଣ ୟୁଜ୍ କରିବେ, ନେଟ୍ ଡେଭିଏସନ୍, କ'ଣ ୟୁଜ୍ କରିବେ, ନେଟ୍ ଡେଭିଏସନ୍, ହେଲା। ତାର ବେନିଫିଟ୍ଟା କେମିତି ହେଉଛି ଦେଖନ୍ତୁ, ହେଲା। ମୁଁ କେତେ ନେଲି, 2 3 4 6 8, ଏଇଟା ସେ ମାଗିଛି 8। ତାଙ୍କର ଆଭରେଜ କେତେ କେତେ ଦିଆହେଇଛି କୋଶ୍ଚିନ୍ରେ, 5, ହେଲା। ଏବେ କ'ଣ କରିବି, ଏମାନଙ୍କର ନେଟ୍ ଡେଭିଏସନ୍ ଦେଖିବି, ନେଟ୍ ଡେଭିଏସନ୍। ଆଚ୍ଛା, କେଉଁଟା କିଏ ବଡ଼, 5 ବଡ଼, 2 ଛୋଟ, 2 5ଠାରୁ କେତେ ଛୋଟ ଅଛି, -3, 3 କେତେ କମ୍ ଅଛି, -2, ଏ କେତେ କମ୍ ଅଛି, -1, ଏ କେତେ ଅଧିକା ଅଛି, +1, ଏ କେତେ ଅଧିକା ଅଛି, +3, ହେଲା। ମୁଁ କ'ଣ କହିଛି, ଯେତେବେଳେ ଆଭରେଜ ଯଦି କରେକ୍ଟ, ଆଭରେଜ ଯଦି କରେକ୍ଟ ଥିବ, ହେଲା, ନେଟ୍ ଡେଭିଏସନ୍ କ'ଣ ହେବ, ନେଟ୍ ଡେଭିଏସନ୍ 0 ହେବ, ହେଲା। ନେଟ୍ ଡେଭିଏସନ୍ ଯଦି 0 ହେବ, ଦେଖନ୍ତୁ, -3ରୁ +3 କଟିଲା, -1ରୁ +1 କଟିଲା, ତ ନେଗେଟିଭ ସାଇଡ଼୍ରେ କେତେ ରହିଲା, -2, ପଜିଟିଭ ସାଇଡ଼୍ରେ ସବୁ କଟିଯାଇଛି, ତ ଏଠି କେତେ ରହିଲେ ନେଟ୍ ଡିଭିଜନ୍, 0, +2, ତା ମାନେ ଏଇ ସଂଖ୍ୟାଟା ଯେଉଁଟା ଥିବ କେତେ ଅଧିକା ଥିବ, 2, ତାମାନେ 7। ଯଦି ଡାଉଟ୍ ହେଉଥିବ, ଆପଣ ଏଇଟା ନେଇକି କରନ୍ତୁ, ଏବେ ଯଦି ଆପଣ ଡାଉଟ୍ ହେଉଛି ଏଇଟା 7 ହେବ କି ନାହିଁ, ଦେଖିବା ତାଙ୍କର ଆଭରେଜ 5 ବାହାରୁଛି କି ନାହିଁ, ଦେଖନ୍ତୁ, 2 3 4 6 7 8, ହେଲା। ଆଭରେଜ କେମିତି ବାହାରିବ, ସମସ୍ତଙ୍କର ସମ ହେବ, ତ କ'ଣ କରିବ, ପ୍ଲସ୍ କରିବ, କେତେ ହେଲା, 3 2 5, ଏଇଟା
ଏଇଠି 5, ଏ ମାନଙ୍କର 6 4 10, 8 7 15, 15 5 20, 20 ଯୁକ୍ତ 10 କେତେ 30, 30 କେତେଟା ନମ୍ବର ଅଛନ୍ତି? 1 1 2 3 4 5 6, ଆଭରେଜ 5 ବାହାରିଲା କି ନାହିଁ? ଏଠି କୋଶ୍ଚିନ୍ରେ କ'ଣ ଦେଇଥିଲା ଆଭରେଜ 5, ସେଠି କାଢ଼ିଲେ କି ନାହିଁ? ହେଲା, ଏଇଟା ହେଲେ ଆପଣଙ୍କୁ ସୁବିଧା। ମାନେ କ'ଣ କହିଲ, ମାନେ କାହିଁ ଏତେ ଆଡ଼୍ କରିକି ଯିବ ନେ, ଡେଭିଏସନ୍ କରି କ'ଣ ସବୁ ଛୋଟ ଛୋଟ ସଂଖ୍ୟା ବାହାରିଯିବ, ଛୋଟ ଛୋଟ ସଂଖ୍ୟାକୁ କ'ଣ କାଟିବା ଯୋଗ କରିବା ସହଜ। ଆପଣ ନିଜେ ଭାବୁନାହାନ୍ତି, 20 ଯୁକ୍ତ ମନେକର, ସରି ଆପଣ ଭାବନ୍ତୁ, ମନେକର ମୁଁ ଏମିତି ଦେବି 17 ମନେକର ଥିବ, ଆପଣ କହିବି 19 ଇଏ କର, ଏଇଟା ଯୋଗ କରିବା ସହଜ ନା? 2 যুক্ত 3 ସହଜ, ଯୋଗ କରିବା ସହଜ। ତେଣୁ ଯେତେବେଳେ ନେଟ୍ ଡେଭିଏସନ୍ ୟୁଜ୍ କଲେ କ'ଣ କରେ, ସବୁ ସଂଖ୍ୟା ଗୁଡ଼ାକ କ'ଣ ଛୋଟ ଛୋଟ ହେଇଯିବ, ତାଙ୍କ ଭିତରେ କାଟାକାଟି ହେଇଯିବେ, ରେଟ୍ ବାହାରିଯିବ, ସେଟା ଜାଣିପାରିବେ। ହେଲା, ଆଉ ଆଉ ଗୋଟେ କଥା ମନେ ରଖନ୍ତୁ, ହେଲା, ଆଭରେଜଟା କ'ଣ, ସଦାବେଳେ ଯାହାର ବି ଆଭରେଜ ଦିଆ ହେଇଥିବ ସେଟା କ'ଣ, ଆଭରେଜ ମାନେ ମଝିରେ ଥିବ, ସଂଖ୍ୟାଟା କେଉଁଠି, ମଝି ମିଡ଼ିଲ। ହେଲା, ମନେକର ମୁଁ କହିବି ଏଠି 2 4 6 8 10, ହେଲା ମଝିରେ କିଏ ଅଛି, 6, ତା ଦେଖିବ ଆଭରେଜଟା 6 ଥିବ। ଏଗୁଡ଼ା ଏଠି କାହିଁକି ହେଉଛି ନା, କାହିଁକି ନା ଏଇ ନମ୍ବର ଗୁଡ଼ା କେଉଁଥିରେ ଅଛନ୍ତି, ଏପି ମାନେ ଆରିଥମେଟିକ୍ ପ୍ରୋଗ୍ରେସନ୍, କେତେ ଡିଫରେନ୍ସ, 2 2 2 2, ତାଙ୍କର ଗୋଟେ କ'ଣ ଅଛନ୍ତି ଏପିରେ, ଯେହେତୁ ଏପଟୁ 2 ଏପଟୁ 2, ମଝିରେ କେତେ ରହିଲା, 6, ଆଭରେଜଟା 6 ଥିବ। ମନେକର ମୁଁ ଅଡ଼ ନମ୍ବର ନେବି, କଞ୍ଜିକୁଟିଭ ଅଡ଼ ନମ୍ବର କେତେ ହେବ, 1 3 5 7 9, ହେଲା ଏମାନଙ୍କୁ ମୁଁ ଯଦି ଆଭରେଜ ପଚାରିବି, ଏମାନେ ବି କ'ଣ ଅଛନ୍ତି ଏପିରେ, ଡିଫରେନ୍ସଟା କେତେ, 2 2 2 2, ତ ମଝିରେ କିଏ ପଡ଼ୁଛି, 5, ଦେଖିବା ଆଖି ବୁଝି କରିଦେବେ କ'ଣ ଆଭରେଜଟା 5, ହେଲା ଆଭରେଜଟା 5 ହେଇଯିବ। ମନେକର 2 4 6 8 10 ଅଛି, ହେଲା ଏହାର ଆଭରେଜ ମୁଁ କ'ଣ କହିଲି, ଆଭରେଜ 6। ଯଦି ଆଭରେଜ 6 ଅଛି, ହେଲା ମନେକର ଆଉ ଗୋଟେ ମୁଁ ସଂଖ୍ୟା ଆଡ଼୍ କରିବି 6, ଏଇ ନମ୍ବର ସିରିଜରେ ଆଉ ଗୋଟେ ନମ୍ବର କେତେ ଆଡ଼୍ କଲି 6, ଦେଖିବେ ଆଭରେଜ କେବେ ଚେଞ୍ଜ ହେବନି, ମାନେ କନଷ୍ଟାଣ୍ଟ ରହିବ। କାହିଁକି, ଆଭରେଜ 6 ଅଛି, ତା'ମାନେ କ'ଣ ସମସ୍ତେ 6 6 6 6 ଅଛନ୍ତି, କ'ଣ କହିଛି, ନେଟ୍ ଡିଭିଏସନ୍ରେ 6 ଅଛି ମାନେ ସମସ୍ତେ 6 6 ଆପଣ ଧରିଦେବେ। ହେଲା, ଯେହେତୁ ମୁଁ 6 ହିଁ ଆଡ଼୍ କରୁଛି, ହେଲା ଚେଞ୍ଜ ହେବା କଥା କି ହେବନି, କାହିଁକି ନା ଆପଣ ନିଜେ ଦେଖୁନାହାନ୍ତି, ଆପଣ ଯଦି ଡାଉଟ୍ ହେଉଛି, ମୁଁ କ'ଣ କହିଲି ଆଭରେଜଟା କନଷ୍ଟାଣ୍ଟ ରହିବ, ମାନେ କ'ଣ 6 ଆଡ଼୍ କଲା ପରେ ବି ଆଭରେଜଟା କେତେ ରହିବ, ସେ 6, ଦେଖନ୍ତୁ ମୁଁ ଆଡ଼୍ କରୁଛି, ସେ 2 4 6 8 10, ଆଉ ଗୋଟେ ମୁଁ 6 ଆଡ଼୍ କଲି, ହେଲା ଏବେ କେତେ ହେଲା, 4 2 6, ଏଟା କେତେ ହେଲା, 8 6 14, 10 6 16, ହେଲା କେତେ ହେଲା, 16 16 14 କେତେ, 30 30 6 36, ହେଲା କେତେ, ଏବେ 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 ସଂଖ୍ୟା କେତେ ହେଲା, ଏବେ କେତେ, ଆଗରୁ କେତେ ଥିଲା, 5ଟା ଡିଜିଟ୍, 5ଟା ନମ୍ବର ଥିଲା, ଏବେ କେତେ ହେଇଗଲେ, 6ଟା, 1 2 3 4 5 6, ମାନେ ସମେସନ୍ ପରେ କ'ଣ ହରିବି, 6, କେତେ ହେଲା, 6 6 36, ହେଲା ମନେକର ଆଉ ଗୋଟେ ମୁଁ ନମ୍ବର ଆଡ଼୍ କରିବି, କେତେ ଆଡ଼୍ କରିବି, 6, ହେଲା ମନେକର 6 ଆଡ଼୍ କଲି, ଏବେ କେତେ ହେଇଥିଲା, 36, 36 + 6 କେତେ ହେଇଯିବ, 36 + 6 କେତେ ନମ୍ବର ଡିଜିଟ୍ ହେଇଗଲେ, ଏଇଟାକୁ ମିଶାଇଲେ 7, କେତେ ହେଇଯିବ, 36 6 42, 42 × 7 କେତେ, ନମ୍ବର 7ଟା ହେଇଗଲେ 742, ଆଭରେଜ କ'ଣ ଚେଞ୍ଜ ହେଉଛି, ଆଭରେଜ କେବେ ଚେଞ୍ଜ ହେବ। ହେଲା, ତେଣୁକରି ଏତେ କ'ଣ ଜାଣିଲ, ମନେକର ତେଣୁକରି ଯଦି ଆଭରେଜ ଦେଇଥିବ ଯେକୌଣସି ନମ୍ବର ସିରିଜ୍ର, କିମ୍ବା ମନେକର ଲୋକ ଥିବେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମନେକର ଏଜ୍, ହେଲା
ମାନେ 10 ଜଣ କର ହେଲା, 10 ଜଣ କର, ଆଭରେଜ୍ ଏଜ୍ ହେଲା କେତେ 60, ଆଭରେଜ୍ ଏଜ୍ ହେଲା 60। ମନେକର ମୁଁ ଗୋଟିଏ କହିବି, ଆଉ ଗୋଟେ ବୁଢ଼ା ଲୋକ, ବୁଢ଼ା ଲୋକ ମନେକର ଜଣେ ଆଣିଥିଲା ଯାହାର ଏଜ୍ ହେଲା 60 ବର୍ଷ ହେଲା, ଏମାନଙ୍କର ମୁଁ କ'ଣ କହିଛି ଆଗରୁ 10 ଜଣଙ୍କର ଆଭରେଜ୍ ହେଲା 60, ଏଟା ଦିଆହେଇଛି ହେଲା ଗିଭିନ୍। ମୁଁ କ'ଣ କଲି ନା, ପରେ ଗୋଟେ ବୁଢ଼ା ଲୋକ ଏମାନଙ୍କ ଗ୍ରୁପ୍ରେ ଜଏନ୍ କଲା ହେଲା, ଯାହାର ନିଜର ଏଜ୍ କେତେ 60। ତ ଯଦି ପଚାରିବ ତେବେ ବୁଢ଼ା ଜଏନ୍ କଲା ପରେ ଯଦି କୋଶ୍ଚିନ୍ରେ ପଡ଼ିବ ନ୍ୟୁ ଆଭରେଜ୍ କେତେ ହେବ ହେଲା, ତ ଆପଣଙ୍କୁ ଆଉ କିଛି କଷିବାକୁ ପଡ଼ିବନି ହେଲା। ଆପଣ ଯଦି ଆହୁରି କରିବେ ତା ମୂର୍ଖା ବି ହେବ। ଆପଣ ଜାଣିଗଲେ 10 ଜଣଙ୍କର 60 ମାନେ ଏ ଆଭରେଜ୍ ଦିଆହେଇଛି 60 ମାନେ ସମସ୍ତଙ୍କର କେତେ ଥିବ 60 60 60 କେତେ 10 ଜଣଙ୍କର, ଆଉ ଜଣେ 60 ବାଲା ଆସିକି ଜଏନ୍ କଲା, ଆଉ ଆଭରେଜ୍ରେ ଚେଞ୍ଜ ହେବ କି? କିଛି ଚେଞ୍ଜ ହେବନି। ଆଖି ବୁଝି କେତେ ଲେଖିଦେବେ, ନ୍ୟୁ ଆଭରେଜ୍ ବି କେତେ ହେବ 60 ହେବ ଆପଣଙ୍କୁ ଯଦି ଏଇଟା ହିଁ। ଆଉ ଗୋଟେ ଏଇ ମୁଁ ଏଇଟା ଯେଉଁ କହିଲି ସର୍ଟରେ ହେଲା, ଏଇଟା ଏମିତି ହେଇଯିବ 60। ମୁଁ କ'ଣ କହିଲି 60 ହେବ, ମନେକର ଆପଣ କହିବେ ଯେ ନା କାଳେ ଭୁଲ ଥିବ, ଆପଣ ଇଏ ଦେଖୁନାହାନ୍ତି ମୋର କୋଶ୍ଚିନ୍ରେ କ'ଣ ଦିଆହେଇଛି। ମୁଁ କ'ଣ ଦେଲି, 10 ଜଣ ଲୋକ ଅଛନ୍ତି, ତାଙ୍କର ଆଭରେଜ୍ ଏଜ୍ କେତେ 60 ଆଭରେଜ୍ ଏଜ୍ ହେଲା, ଆଭରେଜ୍ ଏଜ୍ 60। ତ ଆପଣ କ'ଣ ଜାଣିଛନ୍ତି ଆଭରେଜ୍ ମାନେ? ଆଭରେଜ୍ର ଫର୍ମୁଲା ପକାନ୍ତୁ, ଆଭରେଜ୍ ଇଜ୍ ଇକ୍ୱାଲ୍ ଟୁ ସମ୍ ଅଫ୍ 10 ଜଣ ଲୋକ ଅଛନ୍ତି ମାନେ 10 ମେନ୍ଙ୍କର କେତେ ଏଜ୍ଟା ଯୋଗ କରିବ ହେଲା, 10 ମେନ୍ସ ଏଜ୍ ଡିଭାଇଡ ବାଇ କେତେ ନମ୍ବର ଅଫ୍ ମେନ୍, ନମ୍ବର ଅଫ୍ ମେନ୍ କେତେ ଅଛନ୍ତି 10 ଜଣ, ଆଭରେଜ୍ କେତେ ଦିଆହେଇଛି 60 ହେଲା। ତ ସମ୍ଟା କେତେ ବାହାରିଯିବ 10 ଜଣଙ୍କର, ସମ୍ ଅଫ୍ 10 ମେନ୍ ତାଙ୍କର ଏଜ୍ର ସମ୍ ଅଫ୍ 10 ମେନ୍ ଏଜ୍ କେତେ ହେଇଯିବ, ଏଇଟା ଏପଟେ ପଡ଼ିଯିବ କେତେ ହେଇଯିବ 10 × 60 କେତେ ହେଇଯିବ 600, 600। ତ ଆପଣ ଜାଣିଲେ କ'ଣ, 10 ଜଣଙ୍କର ଯଦି ମୁଁ ଏଜ୍ଟାକୁ ସମସ୍ତଙ୍କୁ ଯଦି ତା'ର ସମେସନଟା କାଢ଼ିବି କେତେ ହେବ 600, ତାମାନେ 10 ଜଣ ଯେଉଁ ଅଲରେଡ଼ି ଅଛନ୍ତି ଲୋକ ତାଙ୍କର ଏଜ୍କୁ ମିଶେଇକି ଟୋଟାଲ୍ କେତେ 600। ଆଉ ଜଣେ କିଏ ଆସିଲା, ବୁଢ଼ା ଲୋକ ଆସିଲା କେତେ 60, ଏବେ ଟୋଟାଲ୍ ଲୋକ କେତେ ହେଇଗଲେ, 10 ଜଣ ଥିଲେ ବୁଢ଼ା ଲୋକ ଆସିଲା କେତେ ଜଣ ହେଇଗଲେ 11। ଏଇଟା ସମେସନ ହେଲା କାରଣ 10 ଜଣଙ୍କର ଟୋଟାଲ୍, 10 ଜଣଙ୍କର ଟୋଟାଲ୍ ହେଲା 600, ଜଣେ ଆସିଲା 60, ଲୋକ କେତେ ହେଇଗଲା 10 ଥିଲେ ହେଲା, 10 ଯୁକ୍ତ 1 କେତେ 11 ହେଇଗଲେ, ଟୋଟାଲ୍ ଗୁଣ କେତେ ହେଲା 600 + 660 କେତେ 660 କେତେ ହେଲା 11 କେତେ ଗୁଣନ 11 × 66 = 60 ବୁଝିଲ। ଏବେ ନ୍ୟୁ ଆଭରେଜ୍ କେତେ ସେ 60 ହେଲା। ଦେଖ ଏମିତି କଲେ କ'ଣ କେତେ କରିବାକୁ ପଡ଼ିଲା, ଏଠି ଗୁଣିଲ, ଗୁଣିଲ କି ନାହିଁ 10 × 60 600 କାଢ଼ିଲ, ତା'ମାନେ ତୁମେ ଡିସାଇଡ଼୍ କଲ ଯେ 10 ଜଣଙ୍କର ଟୋଟାଲ୍ ଏଜ୍ ହେଲା 600, ପୁଣି ବୁଢ଼ା ଲୋକ ଆସିଲା 60, ତା'ପରେ 10 ଜଣ ଥିଲେ ଜଣେ ଆସିଲା 11, ଟୋଟାଲ୍ 11 ହେଇଗଲେ ହରିଗଲ 60 ବାହାରିଲା, ଯେଉଁ ଏତେ କରିବାକୁ ପଡ଼ିଲା। ମୁଁ ଆପଣଙ୍କୁ କ'ଣ ବୁଝିଲି, ଆଭରେଜ୍ ଯାହା ଦେଇ ଯାହା ଦିଆହେଇଥିବ ଆପଣ କ'ଣ କରିବେ, ଆପଣ 10 ଜଣଙ୍କର ଟୋଟାଲ୍ 60 60 60 60 ଧରିଦେବେ ହେଲା, 10 ଜଣ କେତେ ଅଛନ୍ତି 60 60 60, ଆଉ ଜଣେ 60 ବୁଢ଼ାଟା ଆସିଲା 60 ଯାହାର ଏଜ୍, ତ ଚେଞ୍ଜ ହେବ କି ଆଭରେଜ୍ରେ? ଆଭରେଜ୍ରେ କିଛି ଚେଞ୍ଜ ହେବ ନାହିଁ, କନଷ୍ଟାଣ୍ଟ ରହିବ ହେଲା, ବୁଝିପାରିଲେ? ତ ଏବେ କ'ଣ ଜାଣିଲ, ମୁଁ ଗୋଟେ କନସେପ୍ଟ କ'ଣ କହିଲି, କନସେପ୍ଟ ନମ୍ବର ୱାନ୍, ଯଦି ଗୋଟେ ଗ୍ରୁପ୍ରେ କ'ଣ କହିଲି, ଯଦି ଗୋଟେ ଗ୍ରୁପ୍ ଥିବ ଏଇଟା ଗ୍ରୁପ୍ ୱାନ୍ ହେଲା, ଗ୍ରୁପ୍ ୱାନ୍ର ଆଭରେଜ୍ ଦିଆହେଇଛି କେତେ ଯାହା ବି ଧର 10 ହେଲା, ଯଦି ଆଉ ଗୋଟେ ନମ୍ବର କିମ୍ବା ଯାହା ହେଲେ ବି ଯେକୌଣସି ଜିନିଷ, ମନେକର ଏଇଟା ଗ୍ରୁପ୍, ଏଇଟା ମନେକର ଏଇଟା ମେନ୍ ମାନଙ୍କର ନେଇଯିବା ହେଲା ଏଜ୍,
ଯେଉଁ ମଣିଷ ଅଛନ୍ତି ଆମର ଗ୍ରୁପ ୱାନରେ ଆମେ ଲୋକ ଗୋଟେ ଧରିଦେବା ଯେ ଏଇଟା ଲୋକମାନଙ୍କ ଗ୍ରୁପ ହେଲା ଗ୍ରୁପ ୱାନ, ତାଙ୍କର ଏଜ୍ର ଆଭରେଜ୍ ହେଲା କେତେ 10। ଯଦି ଆଉ ଜଣେ ସ୍ତ୍ରୀ ଲୋକ ହଉ ମେନ୍ ହଉ କି ଓମେନ୍ ହଉ, ମନେକର ଯିଏ ଏଇ ଗ୍ରୁପରେ ଜଏନ୍ କରିବ, ମନେକର ତାର ବି ଯଦି ଏଜ୍ ଥିବ 10 ହେଲା, ତାର ଏଜ୍ ଥିବ 10, ତ ଜଏନ୍ କଲା ପରେ ବି ସେ ଟୋଟାଲ ଯେଉଁ ଗ୍ରୁପ ହେଇଯିବ, ନୂଆ ଗ୍ରୁପ ଯେଉଁ ହେଇଯିବ ଏଇ ଲୋକ ଆସିଲା ପରେ, ପୁଅ ହଉ କି ଝିଅ ହଉ, ତ ଆଭରେଜରେ କେବେ ପରିବର୍ତ୍ତନ ହେବନି, କ'ଣ ହେବ କନଷ୍ଟାଣ୍ଟ, ଯେହେତୁ 10 ସମସ୍ତେ ଥିଲେ 10 ଆସିଲା କିଛି ଚେଞ୍ଜ ହେବାର ନାହିଁ। ଆଉ ଗୋଟେ ହେଲା କନସେପ୍ଟ ନମ୍ବର 2, ଏଇ ଗ୍ରୁପରେ ହିଁ ଦେଖ 10 ଜଣ ଲୋକ ଅଛନ୍ତି, ତାଙ୍କର ଆଭରେଜ କେତେ ହେଲା, ଦିଆହେଇଛି 10 ହିଁ ଦିଆହେଇଛି। ମନେକର ଏ ଭିତରୁ ହେଲା ଜଣେ ଚାଲିଗଲା, ତ ରହିଲେ କେତେ, 10 ଜଣ ଥିଲେ ଜଣେ ଚାଲିଗଲା, ରହିଲେ କେତେ 9 ହେଲା। ଆଉ ମନେକର ଯିଏ ଚାଲିଗଲା ତାର ଏଜ୍ କେତେ ଥିବ, ମନେକର 10 ହିଁ ଥିବ, ମନେକର କେତେ 10 ହିଁ ଥିବ, ତ ପଚାରିବେ 9 ଜଣଙ୍କର ନ୍ୟୁ ଆଭରେଜ କେତେ, କ'ଣ କହିବ ତୁମେ, କହିବ ଆରେ ଏ ତ 10 ଜଣ ଥିଲେ, ତୁମେ କ'ଣ ଭାବିବ 10 ଜଣ ଥିଲେ ଆଭରେଜ ଥିଲା 10, ଜଣେ ଚାଲିଗଲା ଯାହାର ଏଜ୍ ଦିଆହେଇଛି 10, ତ ନ୍ୟୁ ଆଭରେଜ କେତେ ହେବ, ଆଖି ବୁଜି କେତେ ଲେଖିବ, ସେ 10 ହିଁ ରହିବ। କାହିଁକି ସେ ଆମେ କ'ଣ ନିଜେ ଭାବ ହେଲା, ମୁଁ କ'ଣ କହିଛି ଆଗରୁ ଆପଣଙ୍କୁ କ'ଣ ଶିଖେଇଛି, ଯେଉଁଟା 10 ଦେଇଥିବ, ମାନେ ମୁଁ କ'ଣ କହିଲି 10 ଜଣଙ୍କର ଆଭରେଜ କେତେ ହେଲା, ମୁଁ ମନେକର ଦେବି ଏଇଟା X1, ମୁଁ ବୁଝାଉଛି ହେଲା X3 X4, ଦେଖିବା ଆଉ ଗୋଟେ ରୁହନ୍ତୁ, ବୁଝାଉଛି ହେଲା X4 X5 X6 X7 X8 X9 X10। ମୁଁ କ'ଣ 10 ଜଣଙ୍କର ଆଭରେଜ କେତେ 10, ଆଭରେଜ କେତେ ଦିଆହେଇଛି 10, ତ କ'ଣ କରିବ ନା ସମସ୍ତଙ୍କର 10 10 ଧରିଦେବ, ଏକ୍ଚୁଆଲି 10 ନଥିବେ, କିଏ କମ୍ ଥିବ କିଏ ବେଶୀ ଥିବ, ମୁଁ କ'ଣ କହିଛି ଆଭରେଜ ମାନେ ସମସ୍ତେ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍, ସଦାବେଳେ କ'ଣ କରିବ ୟୁନିଫର୍ମ, ଆଭରେଜ କ'ଣ କରିବ, ମୁଁ କହିଛି ଆଭରେଜ ମାନେ ଅଲ୍ ଆର୍ ସେମ୍, କ'ଣ ଧରିବ ସମସ୍ତଙ୍କୁ 10 10, ଇଏ ବି 10 ଅଛି, ଇଏ ବି 10, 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 ଇଏ ବି 10 ହେଲା, ଏମାନଙ୍କର ଆଭରେଜ 10 ଅଛି। ମୁଁ କହିଲି ଯେ ଜଣେ ଚାଲିଗଲା, ଜଣେ ଚାଲିଗଲା ହେଲା, 10 ନମ୍ବର ବାଲାଟା ଚାଲିଗଲା, ସେ କେତେ ନେଇକି ଗଲା, -10, ତାର ଭାଗଟା ନେଇକି ଗଲା, ଯେହେତୁ ତାର ନିଜର ଭାଗଟା ହିଁ ନେଲା, ସେ ଅନ୍ୟମାନଙ୍କର କିଛି ହେବ କି, ତାର ଭାଗ ଥିଲା 10, ସେ 10 ନେଇକି ଗଲା, ଆଉ ତେବେ ଅନ୍ୟମାନଙ୍କର କିଛି ଚେଞ୍ଜ ହେବ କି, ଚେଞ୍ଜ ହେବ ନାହିଁ, ବୁଝିଲ, ଯେହେତୁ ତାର ଭାଗ ମନେକର ସେ 10 10 10 10 ସମସ୍ତଙ୍କ ଭାଗରେ ଥିଲା 10, ମନେକର ସେ 20 ନେଇଥାନ୍ତା, ତାର କାପାସିଟି 10 କିନ୍ତୁ ନେଲା 10, ହେଲେ ଅଧିକା ନେଲା 10, ତା ମାନେ ହେଲେ ଏଠି ଆଭରେଜଟା ଚେଞ୍ଜ ହେଇଥାନ୍ତା ହେଲା, କିନ୍ତୁ ଏଇ ଏଇ କେସ୍ରେ କ'ଣ ଆଭରେଜ ଚେଞ୍ଜ ହେବନି, ତାର ଭାଗ ଥିଲା 10, 10 ନେଇଗଲା ହେଲା। ତେଣୁକରି ଏମିତି କ୍ୱେଶ୍ଚିନ୍ ପଡ଼ିବ ହେଲା, ଏଇ କନସେପ୍ଟଟା କ୍ଲିଅର୍ ଥିଲେ ଆପଣ ଆରାମରେ ଏଇ କ୍ୱେଶ୍ଚିନ୍ ଗୁଡ଼ା କରିପାରିବେ, ବୁଝିପାରିଲେ ତ, ଆରାମରେ କରିପାରିବେ, ଯେତେ ତାର ଭାଗ ନେଲା ଆଭରେଜରେ କିଛି ପରିବର୍ତ୍ତନ ହେବ ନାହିଁ, କାହିଁକି ନା ସମସ୍ତେ 10 10 10 10 ହିଁ ରହିଗଲେ ହେଲା, ତା ଆଭରେଜ ରିମାନ୍ କନଷ୍ଟାଣ୍ଟ। ତେଣୁକରି ଏଇଠୁ କ'ଣ ଜାଣିଲ, କ'ଣ ଜାଣିଲ ଭାଇମାନେ, କୁହ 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 କ'ଣ ଜାଣିଲ, ଆରେ ବୁଝୁଛୁ କି ନାଇଁ ବା, ଆରେ ବୁଝାଉ କାନା ଚେପେ ବା, ଏବେ କ'ଣ ଜାଣିଲୁ ହେଲା, ଆଭରେଜରେ ଆଭରେଜରେ ଯଦି ସେମ୍ ଆଭରେଜ ସହିତ ସେମ୍ ବାଲା ଯଦି ଜଏନ୍ କରିବ ହେଲା, ଆଭରେଜଟା କନଷ୍ଟାଣ୍ଟ ରହିବ, ଆଭରେଜରୁ ମନେକର ସେମ୍ ମଣିଷ ହେଉ କି ସଂଖ୍ୟା ଯେକୌଣସି ଯଦି ଚାଲିଯିବ ହେଲେ ବି ଆଭରେଜ କ'ଣ ହେବ, କନଷ୍ଟାଣ୍ଟ ହେବ ହେଲା, ବୁଝିଲ ତ, 2 4 6 8 10 ତୁ ଜାଣିଛ ଆଭରେଜ କେତେ, 6 ହେଲା, ଆଭରେଜ ଜାଣିଛ 6, କାଲକୁଲେଟ୍ କଲ ହେଲା, ମନେକର
ଜଣେ ଅପସନରୁ ଦେଖିବ, ହେଲା। ମନେକର ଏଠାରେ କ'ଣ ଥିବ, ଅପସନ ଦେଖ, ପାଞ୍ଚ ଥିବ, ଛଅ ଥିବ, ଆଠ ଥିବ, ଚାରି କ'ଣ ଥିବ, ଆନ୍ସର ଚାରି ଥିବ, ହେଲା। ମନେକର ଜଣେ ଜାଣିନି, ମନେକର ଟୋଟାଲ ସେ କହିବ କାହିଁ କାଲକୁଲେଟ୍ କରିବି, ମୁଁ ନେଟ୍ ଡେଭିଏସନ୍ ୟୁଜ୍ କରିବି। ମନେକର ସେ ଧରିଲା ଆଭରେଜଟା ପାଞ୍ଚ, ହେଲା। କେମିତି କରୁଛି ମାନେ ଜାଣିବ, କିନ୍ତୁ ଏଠି କନସେପ୍ଟ ଆଉ ଗୋଟେ କ୍ଲିଅର୍ ହେବ, ହେଲା। ଆଭରେଜଟା ପାଞ୍ଚ, ମନେକର ସେ ଧରିଦେଲା ପାଞ୍ଚ, ମୁଁ କ'ଣ କହିଛି, ଆଭରେଜ ଯଦି ସେ ଠିକ୍ ନେଇଥିବ ନେଟ୍ ଡେଭିଏସନ୍ଟା କେତେ ହେବ, ଜିରୋ ହେବ। ଦେଖିବା ଏଠି ନେଟ୍ ଡେଭିଏସନ୍ ଜିରୋ ହେଉଛି କି ନାହିଁ, କେତେ କମ୍ ଅଛି, ତିନି। ଏଠି କେତେ କମ୍ ଅଛି, ମାଇନସ୍ ଏକ। ଇଏ କେତେ ଅଧିକା ଅଛି, ପ୍ଲସ୍ ଏକ, ହେଲା। ଇଏ କେତେ ଅଧିକା ଅଛି, ପ୍ଲସ୍ ତିନି। ଇଏ କେତେ ଅଧିକା ଅଛି, ପ୍ଲସ୍ ପାଞ୍ଚ, ହେଲା। ତ ଦେଖ, ପ୍ଲସ୍ ତିନି ମାଇନସ୍ ତିନି କଟିଗଲା, ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା। ତ ପଜିଟିଭ୍ ଖାଲି କେତେ ରହିଲା, ପାଞ୍ଚ। କିନ୍ତୁ ମୁଁ କ'ଣ କହିଛି, ଯଦି ଆଭରେଜଟା କରେକ୍ଟ ଥିବ, ହେଲା, ନେଟ୍ ଡେଭିଏସନ୍ଟା କେତେ ହେବ, ଜିରୋ ହେବ। କିନ୍ତୁ ପ୍ଲସ୍ ପାଞ୍ଚଟା ରହିଗଲା, ସେ ତେବେ ଠିକ୍ ନେଇଛି କି ନେଇନି, ହେଲା। ତା ମାନେ କ'ଣ କହିଛି, ଯେଉଁଟା ଅଧିକା ରହିଲା, ହେଲା, କ'ଣ କରିବ, ମୁଁ କ'ଣ କହିଛି, ଆଭରେଜ ମାନେ କ'ଣ, ସମସ୍ତେ ସମାନ, ସମସ୍ତେ ସମାନ କେମିତି ହେବେ, ଏମାନଙ୍କ ପାଖରେ ପ୍ଲସ୍ ପାଞ୍ଚଟା ବଡ଼କା ହେଲା, ତ ସେମାନେ କ'ଣ, ସମସ୍ତେ ସମାନ କେମିତି ହେବେ, ସମସ୍ତେ ସମାନ ସମାନ ନେଲେ, ପାଞ୍ଚଟାକୁ ଯଦି ଏମିତି ଭାଗ କରିବା ଯେମିତି ସମସ୍ତଙ୍କ ପାଖରେ ସମାନ ସମାନ ପଡ଼ିଲେ କ'ଣ, ସମସ୍ତେ ସମାନ ସମାନ ହେଇଯିବେ। ତ ପାଞ୍ଚ ଜଣ ଅଛନ୍ତି, ତ ଏ ପାଞ୍ଚଟାକୁ କ'ଣ ଭାଗ କରିଦେବା, କେତେ ଜଣଙ୍କ ଭିତରେ, ପାଞ୍ଚ ଜଣଙ୍କ ଭିତରେ କେତେ ହେଇଯିବ, ଏକ, ହେଲା। ଏକ ଏକ ତା'ପରେ ସମସ୍ତଙ୍କ ଉପରେ କେତେ ହେଇଯିବ, ଏକ ହେଇଗଲା, ସମସ୍ତଙ୍କ ତା'ମାନେ କ'ଣ, ସମସ୍ତେ ଏକ ଏକ ପାଇବେ। ତ ଆମର ଆଭରେଜଟା ଯେଉଁଟା ନେଇଥିଲେ, ତା'ମାନେ କ'ଣ, ପାଞ୍ଚ ପ୍ଲସ୍ ଏକ କେତେ ହେଇଯିବ, ଛଅ, ବୁଝିପାରିଲ ତ। ତା'ମାନେ ଏଠୁ ବି ଜାଣିପାରିବ ନେଟ୍ ଡେଭିଏସନ୍ କରିକି, ଯେଉଁଟା ତୁମେ ନେଇଛ ଆଭରେଜଟା ନେଇଛ, ସେଟା ଠିକ୍ ଅଛି କି ଭୁଲ ଅଛି, ବୁଝିପାରିଲ ତ। ଏଠି କେତେ ହେଲା, ପାଞ୍ଚ, ମୁଁ ପାଞ୍ଚ ନେଇଥିଲି, ଆମର ସବୁ କୋଟି କୋଟି କେତେ ବଢ଼ିଲା, ପ୍ଲସ୍ ପାଞ୍ଚ ରହିଲା, ଯେଉଁଟା ବଢ଼ିଲା ସେଟା କାହା ଭିତରେ ବଣ୍ଟା ହେବ, ଏଇ ପାଞ୍ଚ ଜଣଙ୍କ ଭିତରେ ବଣ୍ଟା ହେବ। ଜଣକାର କେତେ କେତେ ବଢ଼ିଲା, ପାଞ୍ଚ ବାଇ ପାଞ୍ଚ ଏକ, ଏକ ଏକ ପାଇଲେ। ତ ତା'ମାନେ ଆମେ ଯେଉଁ, ଯେହେତୁ ଏଇଟା ବଢ଼ିଲା, ତା'ମାନେ ଆମେ ମାନେ ଯେଉଁ କାଲକୁଲେଟର୍ ଆମେ ଯେଉଁଟା ନେଇଛେ ପାଞ୍ଚ ବୋଲି ଆଭରେଜ, ସେଟା କ'ଣ ଭୁଲ, ହେଲା। କିନ୍ତୁ ଭୁଲ ତ କେମିତି ଠିକ୍ କରିବା, ପାଞ୍ଚଟାକୁ ସମସ୍ତଙ୍କ ଭିତରେ ବାଣ୍ଟିଦେବା, କେତେ ଜଣଙ୍କ ଭିତରେ କେତେ ପଡ଼ିଲା, ଏକ, ତ କେତେ ବଢ଼ିଲା, ପାଞ୍ଚ ପ୍ଲସ୍ ଏକ ନ୍ୟୁ ଆଭରେଜଟା କେତେ, ଛଅ। ଆମେ ଆଗରୁ ଆଗରୁ କାଲକୁଲେଟ୍ କରିଥିଲେ ନା, ଏହାର ଆଭରେଜ କେତେ, ଛଅ ଥିଲା, ବୁଝିପାରିଲା ତ। ଛଅ, ମନେକର ଜଣେ, ମନେକର ଏଇଠି ଅପସନ୍ ଥାଆନ୍ତା ସାତ, ହେଲା। ମା ଗୋଟେ ବୁଝାଉଛି, ଆଉ ଗୋଟେ ଉପାୟରେ ବୁଝାଉଛି, ସବୁ ନୋଟ୍ କର। ମନେକର ଜଣେ କହିବ ଯେ, ମନେକର ଜଣେ କହିବ ଯେ ନା ମୁଁ ଆଭରେଜ ସାତ ନେବି, ହେଲା। ଆମେ ଆକ୍ଚୁଆଲି ଜାଣିଛେ କେତେ ଏହାର ଗ୍ରୁପ୍ର, ଗୋଟେ ଛଅ। ମନେକର ଜଣେ କହିଲେ ମୁଁ ସାତ ନେବି, ସାତ ନେବି, ତ କ'ଣ ହେବ, ଏର ଡିଫରେନ୍ସ କେତେ, ପାଞ୍ଚ, ଏର ଡିଫରେନ୍ସ କେତେ, ମାଇନସ୍ ତିନି, ଇଏ କେତେ କମ୍ ଅଛି, ମାଇନସ୍ ୱାନ୍, ଇଏ କେତେ ଅଧିକା ଅଛି, ପ୍ଲସ୍ ୱାନ୍, ଇଏ କେତେ ଅଧିକା ଅଛି, ପ୍ଲସ୍ ତିନି, ହେଲା। ଏବେ ଦେଖ, କାଟିବା, ଡେଭିଏସନ୍ କାଟିବା ନା, ମାନେ ଡେଭିଏସନ୍ କାଟିବା ନା, କ'ଣ କରିବ, ଯାହା ପ୍ଲସ୍ ମାଇନସ୍ ଦେଖିବ, ଡିଫରେନ୍ସଟା ଜିରୋ ହେବା ଦରକାର, ଜିରୋ ହେଉଛି କି ନାହିଁ ଦେଖିବା, ପ୍ଲସ୍ ଥ୍ରୀ ମାଇନସ୍ ଥ୍ରୀ କଟିଲା, ଠିକ୍ ଅଛି, ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଲା, ଜିରୋ ହେଲା କି ନାହିଁ ଡେଭିଏସନ୍, ଜିରୋ ହେଲାନି। ତା'ମାନେ ଆମେ ଯେଉଁଟା ନେଇଛେ ଆଭରେଜ ସାତ, ତା'ମାନେ ଏଇଟା ଆମେ ଭୁଲ ନେଇଛେ। ତ ଆମେ କେମିତି ଠିକ୍ କରିବା, କେତେ ରହିଲା, ମାଇନସ୍ ପାଞ୍ଚ, କେତେ ଜଣ ଅଛନ୍ତି, ପାଞ୍ଚ ଜଣ, ଏହାକୁ ତାଙ୍କ ଭିତରେ ବାଣ୍ଟିଦେବା, କେତେ ହେଲା, ମାଇନସ୍ ଏକ, ପାଞ୍ଚ ପାଞ୍ଚ କଟିଗଲେ କେତେ, ମାଇନସ୍ ଏକ, ତା'ମାନେ ନ୍ୟୁ ଆଭରେଜ କେତେ ହେବ, ସେଭେନ୍ ମାଇନସ୍ ୱାନ୍, ଛଅ, ବୁଝିପାରିଲ। ନେଟ୍ ଡେଭିଏସନ୍ ଦ୍ୱାରା ଯାହା ଯେଉଁଟା ପଚାରୁଥିବ ଆପଣ ସବୁ କାଢ଼ିପାରିବେ, ଆପଣ ଜାଣିପାରିବେ, ହେଲା, ମୁଁ ଆଭରେଜ ଯେଉଁଟା ନେଇଛି ଠିକ୍ ନେଇଛି କି ନାହିଁ। ଯଦି ପ୍ଲସ୍ ରହିଗଲା,
ପ୍ଲସ୍ର କେତେ ପାର୍ଟ ରହିଗଲା କି ମାଇନସ୍ର କେତେ ପାର୍ଟ ରହିଗଲା, ତା ମାନେ ଆଭରେଜ୍ ଯେଉଁଟା ନେଇଛ ସେଇଟା ଭୁଲ ଅଛି। ଯଦି ଡେଭିଏସନ୍ ଜିରୋ ବାହାରିଲା ହେଲା, ଏନ୍ ଡି ନେଟ୍ ଡେଭିଏସନ୍ ଯଦି ଜିରୋ ବାହାରିଲା, ତା ମାନେ ଭାବିବ ଯେ ଯେଉଁଟା ଆଭରେଜ୍ ନେଇଛ ସେଇଟା ଠିକ୍ ଅଛି। ଆଉ ଯଦି ଭୁଲ ବି ନେଇଥିବ, ମୁଁ ତ ବତେଇଦେଲି ନା, ମାନେ ପ୍ଲସ୍ ଥିବ ପ୍ଲସ୍ କରିବ, ତାଙ୍କ ଭିତରେ ବାଣ୍ଟି ଦେଇକି ଯାହା ପଡ଼ିଲା ଇଏ କରିଦେବ, ଯଦି ମାଇନସ୍ରେ ବାହାରିଲା। ଏବେ ଦୁଇଟା ଯାକ ଏକ୍ଜାମ୍ପଲ୍ ବୁଝେଇଥିଲି ହେଲା, ଏମିତି କରିବ। ଏପରେ କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ କ'ଣ ଦେଇଛି, ଦ ଆଭରେଜ୍ ଅଫ୍ 24 ବଏଜ୍ ଆଣ୍ଡ ଦେୟାର ଟିଚର୍ ଇଜ୍ 15 ଇୟର୍ସ, ଡିକ୍ରିଜେସ୍ ବାଏ ଆଭରେଜ୍ ଡିକ୍ରିଜେସ୍ ବାଏ କେତେ, 1 ଇୟର୍, 1 ଇୟର୍। ତ କ୍ୱେଶ୍ଚିନ୍ ପାଇଛି ଦ ଏଜ୍ ଅଫ୍ ଟିଚର୍ ଇଜ୍ କେତେ, କ୍ୱେଶ୍ଚିନ୍ ଦେଇଛି ହେଲା। ଅପସନ୍ କ'ଣ କ'ଣ ଦେଇଛି ଦେଖ, ଅପସନ୍ ଦେଇଛି ଗୋଟେ 38, 39, 40, 41। ଦେଖିବା କଲ ଏଇଟା, ଟ୍ରାଏ କରିବ, ମୁଁ କରିଦେଉଛି ହେଲା। ମୁଁ କ'ଣ କହିଛି, ଦ ଆଭରେଜ୍ ଏଜ୍ ଅଫ୍ 24 ବଏଜ୍ ଅଛନ୍ତି, ଆଉ ତାଙ୍କୁ ଯେତେବେଳେ ଟିଚର୍କୁ ଇନକ୍ଲୁଡ଼୍ କରେ, ତାଙ୍କର ଆଭରେଜ୍ କେତେ ଥିଲା 15 ହେଲା। ହ୍ୱେନ୍ ଦ ଟିଚର୍ ଏଜ୍ ଇଜ୍ ଏକ୍ସକ୍ଲୁଡ଼େଡ଼୍, ମାନେ ଟିଚର୍ର ଏଜ୍କୁ ବାଦ୍ ଦେଲେ ଆଭରେଜ୍ଟା କେତେ କମିଯାଉଛି, 1 କମିଯାଉଛି। ତା ମାନେ ଦେଖ, 24 ବଏ ଥିଲେ ପ୍ଲସ୍ ଜଣେ ଟିଚର୍ ଥିଲା ହେଲା, ଏମାନଙ୍କର ଆଭରେଜ୍ କେତେ ଦେଇଥିଲା, 15। କେସ୍ ୱାନ୍, ଏବେ କ'ଣ କଲେ ନା 24 ଏହାକୁ କାଢ଼ିଦେଲେ, କାଢ଼ିଦେଲା ପରେ କେତେ ରହିଗଲା 24 ବଏ, ତ ଆଭରେଜ୍ଟା କେତେ କମିଗଲା, 14। ୱାନ୍ କମିଗଲା ମାନେ ଆଗରୁ କେତେ ଥିଲା 15, ଏବେ କେତେ ହେଲା ତେବେ 14 ହେଲା। ଆଭରେଜ୍ ଯଦି 14 ହେଲା, ତ ଏବେ ପଚାରୁଛି ତ ଟିଚର୍ର ଏଜ୍ କେତେ, ଟିଚର୍ର ଏଜ୍ କେତେ ହେଲା। ତ ନିଜେ ଭାବ, ଆଗରୁ କେତେ ଜଣ ଥିଲେ, 24 ବଏ ପ୍ଲସ୍ ଜଣେ ଟିଚର୍, ଟୋଟାଲ୍ କେତେ ଥିଲେ 25 ଜଣ, 25 ଜଣଙ୍କର ଆଭରେଜ୍ କେତେ ଥିଲା 15 ହେଲା, କେତେ ଥିଲା 15। ମୁଁ କ'ଣ କହିଛି, ଯେତେବେଳେ ଆଭରେଜ୍ ଦିଆ ହେଇଥିବ ସମସ୍ତଙ୍କର, କ'ଣ ମୁଁ କହିଲି ଆଭରେଜ୍ଟା କ'ଣ କରିବ, ସମସ୍ତଙ୍କୁ ସମାନ କରିଦେବ, କ'ଣ କରିବ ସମସ୍ତଙ୍କୁ ସମାନ କରିଦେବ, ସମସ୍ତଙ୍କୁ ସମାନ କରିଦେବ। ତା ମାନେ ଭାବିଦିଅ, ଆଭରେଜ୍ 15 ଦିଆହେଇଛି ମାନେ 24 25 ଜଣଙ୍କର ଏଜ୍, ତାଙ୍କର ଏଜ୍ କେତେ, 15 15 15 ହେଲା, 15 15 ଧରିଦେବ ହେଲା। ଯଦି 15 15 ଧରିଦେବ ହେଲା, ମୁଁ କେମିତି କହୁଛି ମାନେ ଏଇଟା ମାନେ ବୁଝେଇବା ପାଇଁ ଡେରି ହେଉଛି, ହେଲେ ସେଇଟା ସାଙ୍ଗେ ସାଙ୍ଗେ ହେଇଯିବ ହେଲା। ତ କ'ଣ ଯଦି 15, ମୋର ଟିଚର୍ କେତେ ଅଛି ସମସ୍ତଙ୍କର 15 15, ଟିଚର୍ର ଏଜ୍ 15 ଥିବ, ମନେକର ଇଏ ଛାଡ଼ିକି ଗଲା ଗ୍ରୁପ, ମାନେ ତାଙ୍କର ଆଭରେଜ୍ରେ କିଛି ଚେଞ୍ଜ ହେବ କି, କିଛି ଚେଞ୍ଜ ହେବ କାହିଁକିନା ଆମେ ଯେହେତୁ 25 ଜଣ ଅଛନ୍ତି, ତାଙ୍କର ଆମେ କ'ଣ ଧରିଲେ, ଯେହେତୁ ଆଭରେଜ୍ 15 ଦିଆହେଇଛି, ମାନେ କ'ଣ ଭାବିଥିଲେ ସବୁ 15 15 ଅଛନ୍ତି, ଟିଚର୍ ତାର ଭାଗ ନେଇକି ଗଲା, ତାର ଏଜ୍ 15 15 ସମସ୍ତଙ୍କର ଅଛି, ସେ 15 ତାର ଏକୁଟିଆ ନେଇକି ପଳେଇଲା, କିଛି ଚେଞ୍ଜ ହେବ, ଚେଞ୍ଜ ହେବନି। କିନ୍ତୁ ଏଠି କ'ଣ କହିଛି, ଆଭରେଜ୍ଟା କମିଗଲା, ଆଭରେଜ୍ଟା କମିଗଲା, ତା ମାନେ କ'ଣ ହେଇଛି, ସେ ଅଧିକା ନେଇଥିବ, ଅଧିକା ନେଇଛି କି ନାହିଁ, ଅଧିକା ନେ ଅଧିକା ନେଲେ ହିଁ ଅନ୍ୟମାନଙ୍କ ଉପରେ ଫରକ ପଡ଼େ, ତେଣୁକରି ଆଭରେଜ୍ଟା ଡିକ୍ରିଜ୍ କରିଗଲା ପା ହେଲା। ତା ମାନେ ସେ କ'ଣ କରିଛି, ଆଚ୍ଛା ଯେହେତୁ ଏବେ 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 24 ଜଣଙ୍କର ଆଭରେଜ୍ କେତେ ହେଲା, ଦିଆହେଇଛି 14, ଗୋଟେ କମିଗଲା। ତ ଭାବନ୍ତୁ 24 ଜଣ ଲୋକ ଯେଉଁ ବଏଜ୍ ଅଛନ୍ତି, ସେମାନେ କେତେ କେତେ କମିଗଲା, ତାଙ୍କର 15 ଥିଲା, ତାଙ୍କର କେତେ କେତେ ଜଣଙ୍କ ଜଣଙ୍କ ପାଖରେ କେତେ ଥିଲା, 15 15 15, ଏବେ ତାଙ୍କ ଏବେ ଏବେ ତାଙ୍କ ଏମାନଙ୍କର ଏବେ ଜଣଙ୍କ ଜଣଙ୍କ ପିଛାରେ କେତେ ପଡ଼ିଲା, 14 14 14। ତ ତାଙ୍କର କମିଲା କେତେ, ଜଣକା ପିଛା କେତେ କମିଲା, 1, କେତେ ଜଣ ଅଛନ୍ତି, 14
କେତେ ଜଣ ଅଛନ୍ତି? 14, ସରି କେତେ ଜଣ ଅଛନ୍ତି? 24 ହେଲା। ଆଗରୁ ଭଲ କରି ଶୁଣ, ଆଗରୁ ତାଙ୍କର ମୁଁ କ'ଣ ଧରିଦେଇଥିଲି, ଆଭରେଜ ଯେହେତୁ 15 ଦିଆହେଇଥିଲା, ମୁଁ ଧରିଦେଇଥିଲି 24 ଜଣଙ୍କର କେତେ ଥିଲା ପୁଅମାନଙ୍କର, ସେ 15 15 15 ଥିଲା। ଏବେ ଯେ ଟିଚର ଚାଲିଗଲା ପରେ ତାଙ୍କର କ'ଣ ହେଇଗଲା, ଆଭରେଜ କମିଗଲା 14। ତାମାନେ ଏବେ ଯେଉଁ ପୁଅ ଅଛନ୍ତି ତାଙ୍କର ଆଭରେଜ କେତେ ହେଇଗଲା, 14 14 14 14। ଆଗରୁ କେତେ ଥିଲା, 15, 15ରୁ 14 ହେଲା, କେତେ କମିଲା, 1 ହେଲା। ସେମିତି ସମୟ କେତେ 24 ଜଣଙ୍କର ସେମିତି 1 1 କମିଛି, ତ ଟୋଟାଲ କମିଲା କେତେ, 24 24 କମିଲା। ତ ଏବେ ଏବେ ତେବେ ଆମେ କ'ଣ ଜାଣିଲା, ଟିଚର ଏଜ୍ ତେବେ କେତେ ଥିବ, 15 ପ୍ଲସ୍ 24, 5 4 9 1 39 ଆନ୍ସର। ତାମାନେ ଟିଚର କ'ଣ କରିଛି, ନିଜ ଭାଗ ନେବା ସହିତ ପୁଣି କେତେ ଅଧିକା ନେଲା, 24 24 କି ନେଇକି ଗଲା, ଯାହାଫଳରେ ଇଏ ହେଲା ଆଭରେଜଟା 39। ବୁଝିଲ, ଏମାନଙ୍କର ଯେଉଁ କମିଗଲା, ଯେହେତୁ ଏମାନଙ୍କର 24 ତାମାନେ ଇଏ କିଏ ନେଇଛି, ଯେଉଁ କମିଗଲା 24 ତାମାନେ ଇଏ କିଏ ନେଇଛି, ଟିଚର ନେଇକି ପଳେଇଛି। ଯଦି 24 ନେଇନଥାନ୍ତା, ଖାଲି 15 ନେଇଥାନ୍ତା, ଚେଞ୍ଜ ହେଇଥାନ୍ତା କି, କିଛି ଚେଞ୍ଜ ହେଇନଥାନ୍ତା, ଅଧିକା ନେଇଗଲା ବୋଲି ଆଭରେଜଟା କମିଗଲା। ତାମାନେ ଟିଚର ଏଜ୍ କେତେ, 39 ହେଲା। ମୁଁ ତ ଏଇ ଏଇ ଉପାୟରେ ବତେଇଲି, କିଛି କରିବାକୁ ପଡ଼ିଲା କି, କିଛି କରିବାକୁ ପଡ଼ିଲା। ଆଉ ଥରେ ବୁଝେଇ ଦେଉଛି, ସ୍କ୍ରିନଶଟ୍ ନେଇଯାଅ, ଏଇଟା ଏଇଟା କେମିତି ସାଙ୍ଗେ ସାଙ୍ଗେ ହେଇଯିବ ମୁଁ ବୁଝେଇ ଦେଉଛି। ଗୋଟେ କନସେପ୍ଟଟା ବୁଝିଦେଲ ହେଲା, ଏଇଟାକୁ କେମିତି ସହଜରେ କରିବା। କେମିତି କରିବ ମୁଁ ବତେଇ ଦେଉଛି ହେଲା, କେମିତି ସହଜରେ ହେଇଯିବ। ଏଠି ଫର୍ମୁଲା କିଛି, ଆରେ ଫର୍ମୁଲାରେ ବି ମୁଁ କରିକି ଦେଖେଇଦେବି, 39 ବାହାରୁଛି କି ନାହିଁ ହେଲା। ଆଚ୍ଛା, ମୁଁ ଆଗରୁ ଫର୍ମୁଲାରେ ପକେଇକି କରିଦେଉଛି, ତୁମେ ତ ସବୁ ଫର୍ମୁଲାରେ ଅଭ୍ୟସ୍ତ ଥିବ ହେଲା। ଆଭରେଜ ମାନେ କ'ଣ ଜାଣିଛ, ସମ୍ ବାଇ ନମ୍ବର ଅଫ୍ ଅବଜର୍ଭେସନ୍ ହେଲା। ଆଗରୁ କେତେ ଥିଲେ, 24 ପ୍ଲସ୍ ଟିଚର୍ କେତେ, 24 1 25 ହେଲା। ତାଙ୍କର ସମ୍ ମନେକର ଜାଣିନ ହେଲା, ସମ୍ ତୁମକୁ ଜଣା ନାହିଁ ହେଲା, 24 ବଏ ପ୍ଲସ୍ ଗୋଟେ ଟିଚର୍ ଖାଲି ଲେଖିଦେଲି, ବା 25 ଆଭରେଜ କେତେ ଦିଆହେଇଛି, 15 ହେଲା। ତ ତାଙ୍କର ସମେସନ୍ କେତେ ବାହାରିବ, 24 ବଏ ପ୍ଲସ୍ 1 ଟିଚର୍ ଇକ୍ୱାଲ୍ ଟୁ କେତେ, 15 × 25। ବୁଝା ହେଲା କି ନାହିଁ, କେସ୍ ଇକ୍ୱେସନ୍ 1। ସେକେଣ୍ଡ କେସ୍ରେ କ'ଣ ହେଇଛି, ଟିଚର କ'ଣ ପଢ଼େଇଲା, ଟିଚର ପଢ଼େଇଲା ପରେ ହେଲା କେତେ ରହିଲେ ବାକି, 24 ବଏ, ତାଙ୍କର ଆଭରେଜ କେତେ ଦିଆହେଇଛି, ଆଭରେଜ ଦିଆହେଇଛି କେତେ, 14। 14 କାହିଁକି ହେବ ନା, ସେ କ'ଣ କହିଛି, ଆଭରେଜ ଏଜ୍ ଡିକ୍ରିଜେସ୍ ବାଇ 1। ଆଗରୁ କେତେ ଥିଲା, 15 ଥିଲା, କେତେ କମିଲା, 1, କେତେ ରହିଲା, 14 14 ହେଲା। ଏହାର ଯଦି ମୁଁ କାଢ଼ିବି ଆଭରେଜ କେତେ ଦିଆହେଇଛି, 14 24 ବଏ ଭାଇ କେତେ, ଏଟା କେତେ କରିବି, ଅଛନ୍ତି କେତେ ଅଛନ୍ତି, 24 24। ତ 24 ବଏର ସମ୍ଟା କେତେ ହେବ, ଏଇଟା ଲେଖିବି, ସମ୍ ଅଫ୍ 24 ବଏ କେତେ ହେଇଯିବ, 14 × 24 ହେଲା। ଜାଣିଗଲେ 14 × 24, ତ ଏଇଟା ଗୁଣନ କେତେ ହେଇଯିବ, 14 × 24, 14 × 24, 4 × 16 ହାତକୁ ନେଲା, 1 କେତେ ହେଇଯିବ, 4, 4 × 4, 4 × 2 8, 8 × 4 12 1 13, 2 × 1 2 1 336 କେତେ ହେଇଗଲା, 336 ହେଲା, କେତେ 336। ଏଇଟାକୁ ଯଦି ଗୁଣିବ, ପନ୍ଦର ଗୁଣ 25 କେତେ, 5 × 5 25 2, 5 × 5 25 2 ହେଲା, 5 × 5 ସରି 5 × 5 25 2, 5 × 5 5 × 10 10 × 15 = 17 ହାତକୁ ନେଲା, 1 2 3 2 3 375 375 ହେଲା। ତ ଏବେ ମୁଁ ଏଠି କେତେ ଲେଖିବି, ଏଇ ଜାଗାରେ କେତେ ଲେଖିବି, 375 କେତେ ଲେଖିବି, 375 ହେଲା। ଏଇ କ୍ୱେଶ୍ଚନ୍ ଦେଖ, 24 ବାଇ ବଏ ଜାଗାରେ କେତେ ଲେଖିପାରିବି, 3 3
ଚେଞ୍ଜ କରିଦେଉଛି ପ୍ୟାଣ୍ଟଟା, ଜାଣିପାରିବୁ ନା ନା। ଏଇ କ୍ୱେଶ୍ଚନ ଆଉ ଥରେ ଲେଖୁଛି ହେଲା, 24/7 ଜାଗାରେ କେତେ ଲେଖିବି ଏବେ, ଏଇଟା ଆମକୁ କ'ଣ ଜାଣିଲା ସମ୍ଟା। 336, 336 ଲେଖିଲେ ୱାନ୍ ଟିଚର ଟୋଟାଲ କେତେ, 375। ତ ୱାନ୍ ଟିଚର ଏଜ୍ କେମିତି ଜଣାପଡ଼ିବ, 375 ମାଇନସ୍ 336, ମାଇନସ୍ କର, ମାଇନସ୍ କର, ମାଇନସ୍ କର ଜଲ୍ଦି ଜଲ୍ଦି। 375 ମାଇନସ୍ 336, 15ରୁ 6 ଗଲେ 9, ଏଠି କେତେ ରହିଲା, 6, 6ରୁ 3 ଗଲେ 3, ତା ମାନେ ଏଜ୍ ଅଫ୍ ଟିଚର୍ କେତେ, 39। ହେଲେ ଆପଣଙ୍କୁ କେତେ ମାନେ କଷ୍ଟ କରିବାକୁ ପଡ଼ୁଛି, ଏତେ କର ପରୀକ୍ଷାରେ ଟାଇମ୍ ଥିବ କି, ଟାଇମ୍ ନଥିବ, ଏତିକି କରିବା ପାଇଁ ଆପଣଙ୍କ ପାଖରେ ଟାଇମ୍ ନଥିବ, ବୁଝିପାରିଲେ। ତ ମୁଁ କ'ଣ କରିବି, ମୋର ବେଷ୍ଟ ମେଥଡ଼ ହେଲା କିଛି ଆପଣ ଯଦି ବୁଝିଗଲେ ଆଭରେଜଟା କ'ଣ, ଆକ୍ଚୁଆଲି ତାର ମିନିଂଟା କ'ଣ, ଆପଣ ସାଙ୍ଗେ ସାଙ୍ଗେ କରିଦେବେ, କ'ଣ କରିବେ, ସାଙ୍ଗେ ସାଙ୍ଗେ କରିଦେବେ ହେଲା। ମୁଁ ଆପଣଙ୍କୁ କ'ଣ ବତେଇଛି, ଯାହା ଆଭରେଜ ଦିଆ ହେଇଥିବ ସେଠି ମୋର ସେମ୍ ଆଭରେଜ ସହିତ ସମାନ ଭଳିଆ ଯଦି ଜିନିଷ ଆଡ଼୍ କରିବ କିମ୍ବା ରିମୁଭ୍ କରିବ, ଆଭରେଜ କିଛି ଚେଞ୍ଜ ହେବ କି, କିଛି ଚେଞ୍ଜ ହେବ ନାହିଁ। ମୁଁ ବତେଇଦେଲି ଯେଉଁ ଏକ୍ଜାମ୍ପଲ୍ ଆଗରୁ ଦେଇଦେଇଛି ହେଲା, ଏଇଟା ବି ଭାବ ହେଲା, କେତେ ଥିଲା, 24 ପ୍ଲସ୍ ୱାନ୍ ଟିଚର୍, ଆଭରେଜ କେତେ ଥିଲା, 15, ତାମାନେ ସମସ୍ତଙ୍କର କେତେ ଭାବ, 15 15 15। ଏବେ କ'ଣ କେସ୍ ଟୁରେ ଟିଚର୍ ନାହିଁ, ଚାଲିଯାଇଛି, ଏବେ ଆଭରେଜ କେତେ ହେଇଯାଇଛି, 14 ହେଲା। ତୁମେ ନିଜେ ଭାବ, ନିଜେ ଭାବ, ମନେକର ଟିଚର୍, ମନେକର ତାର ଟିଚର୍ ମନେକର ତାର 15 ଥିବ, 15 ମନେକର ତାର ଭାଗଟା 15 ହେଇ ଯଦି ନେଇକି ଯାଇଥାନ୍ତା, ଏଟା କମ 14 ହେଇଥାନ୍ତା କି, କେବେ 14 ହେଇନଥାନ୍ତା, ତାମାନେ ସେ କ'ଣ ତା ନିଜ ଭାଗ ଠାରୁ ଅଧିକା ନେଇଯାଇଛି, ତା ନିଜ ଭାଗ ତ ନେଲା, ତା ଭାଗରେ କେତେ ପଡ଼ିଥିଲା, 15, ଏମାନେ ସବୁ 15 15 15 ହେଇଥିଲେ, ମାନେ କ'ଣ କହିଲି, ଆଭରେଜ ମାନେ ଅଲ୍ ଆର୍ ସେମ୍, ମାନେ 24 / 25 5 ଜଣଙ୍କର କେତେ 15 15 15 ଥିଲା, ତ ଟିଚର୍ ବି 15 ଥିଲା, ସେ 15 ଯଦି ନେଇକି ଯାଇଥାନ୍ତା ଆଭରେଜରେ କିଛି ପରିବର୍ତ୍ତନ ହେଇଥାନ୍ତା। କିନ୍ତୁ କ୍ୱେଶ୍ଚିନ୍ରେ କ'ଣ ଦିଆହେଇଛି, ଆଭରେଜ ଡିକ୍ରିଜେସ୍ ବାଇ 1 ଇୟର୍, 15 ଥିଲା ଏବେ କେତେ ହେଲା, 15 1 କମିଗଲା, 14 ହେଲା, ହେଲା କମିଗଲା, ତା ମାନେ ଟିଚର୍ 15 ତ ନେଲା ନେଲା, ତା ସହିତ ଏମାନଙ୍କର ଭାଗ ବି ନେଇକି ଗଲା, କେତେ ନେଲା ତୁମେ ନିଜେ ଭାବ। ଆଗରେ ପୁଅମାନଙ୍କର କେତେ 24 ଜଣ ପୁଅ ଥିଲେ, ପ୍ରତି ଭାଗରେ କେତେ ଜଣଙ୍କର ପଡ଼ିଥିଲା, 15 15 15 ପଡ଼ୁଥିଲା, ଏବେ ଏମାନଙ୍କର ଯେତେବେଳେ ନୂଆ ଆଭରେଜ 14 ହେଲା, ଭାବ ସମସ୍ତଙ୍କର ଏବେ କେତେ କେତେ ପାଖରେ ଥିବ, 14 14 14 ହେଲା। ତ ଜଣକା ପିଛା କେତେ କମିଲା, 1, ଯଦି ଜଣକା ପିଛା 1 କମିଲା, କେତେ ଜଣ ଅଛନ୍ତି, 24 ଜଣ ହେଲା, ଟୋଟାଲ କମିଲା କେତେ, 24, ଯେଉଁ କମିଲା ସିଏ କିଏ ନେଇଯାଇଥିବ, ଏ ଟିଚର୍ ନେଇଯାଇଥିବ ହେଲା, ସେ ଲୋଭିଟା, ଏ ଟିଚର୍ଟା କି ଗୋଟେ ଭାବିଥିଲେ ଲୋଭିଟା, ସେ ଅଧିକା ନେଇକି ଗଲା, କାରଣ 15 ତ ନେଇକି ଯାଇଥିଲା, 15 ନେଇଥିଲେ କିଛି ହେଇନଥାନ୍ତା, ପୁଣି ଇଏ ନେଇକି ଗଲା 24, ତ କେତେ ହେଲା, 5 4 9 2 କେତେ ହେଲା, ଦେଖିଲେ ଆନ୍ସର୍ଟା କେତେ ସହଜରେ ହେଇଗଲା, ଆର ପ୍ରୋସେସ୍ରେ ବି ହେବ, କିନ୍ତୁ ଆପଣଙ୍କୁ ଟାଇମ୍ ଖାଇଯିବ ହେଲା। ଆହୁରି ବଢ଼ିଆ ବଢ଼ିଆ ଆଭରେଜ୍ ଅଛି ହେଲା, ବୁଝିଲେ ବହୁତ ମଜା ଲାଗିବ ଆପଣଙ୍କୁ, କିଛି ଆଭରେଜଟା ଯଦି ପୁରା ଭଲକି ବୁଝିଲେ ହେଲା, ଫର୍ମୁଲାର କିଛି ଦରକାର ହିଁ ପଡ଼ିବନି ହେଲା। ତ ଆଜି ପାଇଁ ଏତିକି, ଆହୁରି ଅଲଗା ପାର୍ଟରେ ଦେଖିବା ହେଲା, ବଢ଼ିଆ ବଢ଼ିଆ ଜିନିଷ ଅଛି ଆପଣଙ୍କୁ ବତେଇଦେବି। ଏବେ ତ ଏଠି ଟିଚର୍କୁ କାଢ଼ିଦେଲି, ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ କ'ଣ ପଡ଼ିବ, ଦୁଇ ଜଣ ଆସିକି ଗଲେ ଗ୍ରୁପ୍ରେ ହେଲା, ଜଣେ ଆସିଲା ଆଉ ଦୁଇ ଜଣ ଗଲେ, ତ କ'ଣ ହେବ ସେଇଟା ପଢ଼ିବା ହେଲା, ନେକ୍ସଟ ଯେଉଁ ଭିଡ଼ିଓ ବନେଇବି ସେଥିରେ ଆପଣଙ୍କୁ ବୁଝେଇଦେବି କନସେପ୍ଟଟା ହେଲା। ଆପଣଙ୍କୁ ଏବେ କେମିତି ଲାଗିଲା ଟିକେ ଜଣେଇବେ ହେଲା, ନ ବୁଝିପାରିଲେ କହିବେ, ନହେଲେ ମୁଁ ଜାଣିବି କେମିତି ଆପଣ ବୁଝିପାରୁଛନ୍ତି କି ନାହିଁ ହେଲା। ହଉ, ବାଏ।